ଚାଲ ଆମେ କିଚେନ ରୋଷେଇ କରିବା। କ'ଣ? ପିଆଜ ଅଟା ମାଛ ତରକାରୀ। ରୋଇ ମାଛ ରଖିଛି। ରୋଇ ମାଛରେ ଲୁଣ ହଳଦୀ ପକାଇ ଭଲକି ଗୋଳେଇ ରଖିଛି। ୟାକୁ ଗୋଟେ କରେଇ ବସେଇବା ଚୁଲିରେ। କରେଇ ଗରମ ହେଲେ ତେଲ ପକାଇବା। କରେଇ ତାତି ଆସିଲାଣି। ଏହି ସମୟରେ ଆମେ ତେଲ ଦେବା। ତେଲ ଭଲସେ ଗରମ ହେଲେ ଆମେ ମାଛ ପକାଇ ଗରମ ହେଇ ଆସିଲାଣି। ପ୍ରଥମେ ଆମେ ମାଛ ମୁଣ୍ଡକୁ ପକାଇ ନେବା। ମାଛ ମୁଣ୍ଡ ପକାଇବା ଦ୍ୱାରା କରେଇରେ ମାଛ ଆଉ ଭାଜିବନି, କାଠ ଭାଜିବନି। ମୁଣ୍ଡ ଫାଳ ହେଇଯାଇଥିବ ଦେଇଦେବା। ଫୁଟୁଛି। ମାଛ ମୁଣ୍ଡ ହେଇ ଆସିଲାଣି, ତୁ କାଢ଼ି ନେବା। ସବୁ ମାଛ ଦେଇ ଭାଜି ନେବା। ମାଛ ଦେଇ ଦେଇଛି। ପ୍ରଥମେ ମୁଣ୍ଡଟା ମାଛର ମୁଣ୍ଡ ଭାଜିଦେଲେ କରେଇରେ ମାଛ ଆଉ ଭାଜିବନି। ଭଲସେ ଭାଜିଲେ କୁ ନେଉଟେଇବା। ମାଛ ହେଇ ଆସିଲାଣି, ଏକୁ ନେଉଟେଇ ନେବା। ଗୋଟେ ଗୋଟେ ନାଲି ପଡ଼ିଗଲାଣି। ଚୁଲିରେ ତ ହେଉଛି, ଶୀଘ୍ର ହେଇଯିବ। ଯେତେ ରୋଷେଇ ଚୁଲି ରୋଷେଇ ତଳେ ପୁଣି ହେବା ପାଇଁ ଛାଡ଼ିବା। ଆମର ହେଇ ଆସିଲାଣି। ମାଛକୁ ସବୁ କାଢ଼ି ନେବା। ଦେଖନ୍ତୁ ଏହିପରି ଆମେ ସବୁ ମାଛକୁ ଭାଜି ନେବା। ଏପରି ଆମେ ସବୁ ମାଛକୁ ଭାଜି ନେବା। ସବୁ ମାଛ ହେଇ ଆସିଲାଣି, କାଢ଼ି ନେବା। ମାଛ ଭାଜି ହେଇଗଲାଣି। ଏବେ ତରକାରୀ କରିବା। ଏଇ କରେଇରେ ସବୁ ଆଳୁ ଦେଇଦେବା। ହେଇଗଲା ପରେ ବଡ଼ କାଟିଲାରେ ଆଳୁ ଭାଜିଦେବି। ଭାଜିଦେବା ଭଲସେ। ଆଉ ହେଇ ଆସିଲାଣି, ଗୋଟେ କାଢ଼ିଦେବା ପ୍ଲେଟ୍ରେ। ତେଜପତ୍ର ଦୁଇଟା ପକାଇବା। ଟମାଟୋ କାଟି ନେଇକି ପକାଇବା। ଭଲସେ ଭାଜିବା। ଏହି ସମୟରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଭଲସେ କଷି ନେବା। ମୁଁ 4 ଜଣଙ୍କ ପାଇଁ ତରକାରୀ କରିଛି। ମୁଁ 4ଟା ପିଆଜ, 2ଟା ରସୁଣ ଗୁଣ୍ଡା, ଖଣ୍ଡେ ଅଦା ବାଟି ନେଇଛି। ଭଲସେ କଷିବା। ମୁଁ 4 ଜଣଙ୍କ ପାଇଁ ତରକାରୀ କରୁଛି, ସେଇ ଅନୁସାରେ ମସଲା ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ସବୁ ଭିଡ଼ିଓରେ କହି ଆସିଛି, ମସଲା ଆପଣଙ୍କ ଟେଷ୍ଟ ହିସାବରେ ଦେବେ। 2ରୁ 4 ମିନିଟ୍ ଭଲସେ କଷିବା। এই সময় ধনিয়া গুঁড়ো দেওয়া। জিরা গুঁড়ো হাফ চামচ। हल्दी कसिया
मसला हो गलानी आवश्यक अनुसार पानी देवा तरकारी भल से फुटिले अच्छा पकेबा देखी ना आलू सीझिले स्वाद अनुसार लुण देवा इसमें देखिएगा इसमें मैं माछ देवा इसमें माछ दी नवा भर से गोल नवा बटा है दालचीनी गुजराती की दबा गरम मसला को 2 ରୁ 3 मिनट फुटिया छाड़ा देखा तरकारी के बास्ना हो देखु केते सुंदर तरकारी मुझे काढ़ी गोटे प्लेट रे देखा केते सुंदर भाव रोही माछ तरकारी प्रस्तुत होगा। जदि रोही माछ रेसिपी आपको भल लगी मो चैनल को लाइक करेंगे शेयर करेंगे सब्सक्राइब करेंगे। रोची जय जगन्नाथ।